ଜାତିର ପିତା ମହାତ୍ମା ଗାନ୍ଧୀ କହୁଥିଲେ, ଶିକ୍ଷକ ହିଁ ଛାତ୍ରର ମୂଳ ପୁସ୍ତକ। ପିତାମାତାଙ୍କ ପରେ ଯିଏ ଦୁନିଆ ସହ ପିଲାଟିର ପରିଚୟ କରାନ୍ତି, ସେ ହେଉଛନ୍ତି ଶିକ୍ଷାଗୁରୁ। ପିଲାର ଭବିଷ୍ୟତ ନ୍ୟସ୍ତ ଥାଏ ଶିକ୍ଷକଙ୍କ ଉପରେ। ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର କର୍ଣ୍ଣଧାର। ଜଣେ ଛାତ୍ରର ଭବିଷ୍ୟତ ଗଢ଼ିବାରେ ସେମାନେ ବିଶ୍ୱକର୍ମାର ଭୂମିକା ଗ୍ରହଣ କରିଥାନ୍ତି। ଜଣେ ଶିକ୍ଷକ ହେବା ଏବଂ ଜଣେ ଭଲ ଶିକ୍ଷକ ହେବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଏକ ଆଲୋଚନା ଚାଲିଥିବା ବେଳେ ଜଣେ ଅଭିଭାବକ କହିଲେ, ଜଣେ ଶିକ୍ଷକଙ୍କର ଉଚ୍ଚତର ଡିଗ୍ରୀ ଥାଇପାରେ, ସେ ସନ୍ତୋଷଜନକ ବେତନ ପାଇଥାଇ ପାରନ୍ତି, କିନ୍ତୁ ଯଦି ତାଙ୍କର ଚରିତ୍ର ଠିକ୍ ନାହିଁ, ସମୟ ଜ୍ଞାନ ନାହିଁ ଓ ଦୁର୍ନୀତିରେ ଲିପ୍ତ ଥାନ୍ତି, ତାଙ୍କୁ କ'ଣ ଆମେ ଭଲ ଶିକ୍ଷକ କହିପାରିବା? ଜଣେ ଭଲ ଶିକ୍ଷକର ବ୍ୟକ୍ତିଗତ ଚରିତ୍ର, ବିଷୟଗତ ଜ୍ଞାନ, ପଢ଼ାଇବା ଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ ଥାଏ। ଜଣେ ଭଲ ଶିକ୍ଷକ ପାଖରେ ନୀତିନିଷ୍ଠ, ସଚ୍ଚୋଟ, କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତୀ ଏହିଭଳି ଅନେକ ଭଲ ଗୁଣ ଥାଏ। ସେମାନଙ୍କ ପାଖରେ ଗର୍ବ ଅହଙ୍କାର ନଥାଏ। ଭଲ ଶିକ୍ଷକ ବିନା ପକ୍ଷପାତରେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସମାନ ଗୁରୁତ୍ୱ ଦେଇଥାନ୍ତି। ପିଲାମାନେ ଯେମିତି ନିରାଶ ନ ହୁଅନ୍ତି, ତାଙ୍କୁ ଉଚିତ ମାର୍ଗ ଦେଖାଇଥାନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମ କହୁଥିଲେ, ସମାଜରୁ ଦୁର୍ନୀତି ହଟାଇବା ପାଇଁ କେବଳ 3 ଜଣଙ୍କ ଦ୍ୱାରା ସମ୍ଭବ ହେବ। ସେମାନେ ହେଲେ ମାତା, ପିତା ଓ ଶିକ୍ଷକ। ଶିଶୁଟିକୁ ଉଚିତ ମାର୍ଗରେ ଗଢ଼ିଲେ ସେ ପରବର୍ତ୍ତୀ ସମୟରେ ଭଲ ମଣିଷଟିଏ ହେବ ଓ ଭଲ ପରିବାରଟି ଗଢ଼ିପାରିବ। ଭଲ ପରିବାରଟିଏ ଗଢ଼ିପାରିଲେ ଏକ ସୁସ୍ଥ ସମାଜ ଓ ସମୃଦ୍ଧଶାଳୀ ରାଷ୍ଟ୍ର ଗଠନ ସମ୍ଭବ ହୋଇପାରିବ। ଶିକ୍ଷକ ହେଉଛନ୍ତି ଜାତିର ଗୌରବ ଓ ରାଷ୍ଟ୍ର ନିର୍ମାତା। ତାଙ୍କୁ ସମ୍ମାନ ପ୍ରଦାନ କରିବା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପ୍ରଧାନ କର୍ତ୍ତବ୍ୟ। ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଶିକ୍ଷକମାନଙ୍କର। ଶିକ୍ଷକମାନେ ତାଙ୍କର ମହାନୀୟ ବ୍ୟକ୍ତିତ୍ୱକୁ ବଜାୟ ରଖିବା ଆବଶ୍ୟକ। ଗୁରୁଙ୍କ ବିନା ଛାତ୍ର ଜୀବନ ଅନ୍ଧକାର। ସମସ୍ତଙ୍କ ଜୀବନରେ କେହି ନା କେହି ଗୁରୁ ଥାନ୍ତି। ହଁ ଆଜ୍ଞା, କେବଳ ଯେ ବିଦ୍ୟାଳୟର ଶିକ୍ଷକ, କଲେଜର ଶିକ୍ଷକ, ବିଶ୍ୱବିଦ୍ୟାଳୟ ଶିକ୍ଷକ, ଟ୍ୟୁସନ୍ ଶିକ୍ଷକ ସେଇମାନେ ଖାଲି ଗୁରୁ ନଥାନ୍ତି। ଆପଣଙ୍କ ଜୀବନକୁ ଯିଏ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ପ୍ରତିଟି ଭୁଲ ରାସ୍ତାରେ ଠିଆ ହୋଇ ଯିଏ ଆପଣଙ୍କୁ ଠିକ୍ ରାସ୍ତା ଦେଖାନ୍ତି, ସିଏ ହେଉଛନ୍ତି ପ୍ରକୃତ ଗୁରୁ। ଆଜ୍ଞା, ମୋ ଜୀବନରେ ବି ସେମିତି ଜଣେ ଗୁରୁ ଅଛନ୍ତି। ଏଇ ଭିଡ଼ିଓ ମୁଁ ଖାଲି ତାଙ୍କୁ ଡେଡିକେଟ୍ କରୁଛି। ମୁଁ ଯାହା ବି ଭୁଲ କଲେ ସିଏ ମୋତେ ବୁଝାନ୍ତି, ଏଇ ବାଟରେ ଯା ନା, ଠିକ୍ ରାସ୍ତା କ'ଣ ଦେଖାନ୍ତି, ଭୁଲ ଠିକ୍ର ହିସାବ ଶିଖାନ୍ତି ଆଉ ମୋତେ ଠିକ୍ ରାସ୍ତା ଦେଖାନ୍ତି। ସେ ବହୁତ ଦୂରରେ ଅଛନ୍ତି, କିନ୍ତୁ ସବୁବେଳେ ମୋ ମଙ୍ଗଳ ଚାହାନ୍ତି। ବହୁତ ସମୟ କଥା ହେଲା ପରେ ବି ସେ ଥକନ୍ତି ନାହିଁ। ଭାଇ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତୁମକୁ। ମୋ ଜୀବନରେ ତୁମେ କେଉଁ ରୂପରେ ଆସିଲ ମୁଁ ଜାଣିନି, କିନ୍ତୁ ତୁମେ ଯାହା ବି ମୋ ପାଇଁ କରିଛ ଆଜି ପର୍ଯ୍ୟନ୍ତ, ହୁଏତ ମୁଁ ସଫଳତା ହେଇନି, କିନ୍ତୁ ଯେବେ ହେବି ତୁମର କଣ୍ଟ୍ରିବ୍ୟୁସନ୍ ମୋ ପ୍ରତି 100% ରହିଛି। ଥ୍ୟାଙ୍କ ୟୁ, ଲଭ୍ ୟୁ। ଏଇ ହାପି ଟିଚର୍ସ ଡେ କାଲି ଯାଇଛି, କିନ୍ତୁ ମୁଁ ଆଜି ତୁମକୁ ଡେଡିକେଟ୍ କରୁଛି, କାରଣ ପ୍ରତିଦିନ ମୋ ପାଇଁ ହାପି ଟିଚର୍ସ ଡେ। ଆଉ ମୁଁ ପ୍ରତିଦିନ ତୁମକୁ ୱିଶ୍ କରୁଛି ମନରୁ, ହୃଦୟରୁ। ମାଇ ଡିକେ ବ୍ରୋ।